ମୁଁ ଆଦିବାସୀ ହେୟାର ଅଏଲ୍ ଅର୍ଡ଼ର କରିଥିଲି ତ ଆଜି ସେ ଅର୍ଡ଼ର ଆସିଛି। ତ ମୁଁ ଓପନିଂ କରିବି ଦେଖିବି କୌଣସି ଫେକ୍ ଜିନିଷ ଆସିଛି କି ନାହିଁ। ଇଏ କୌଣସି ସପିଂ ଆପ୍ସ ନୁହେଁ, ଇଏ ହେଉଛି ମିଶୋ, ସରି ये मिशो किंबा फ्लिपकार्ट नୁହେଁ। ये डायरेक्ट कर्नाटक जो तैयारी हुए से ऑर्डर करছি। ମୁଁ ଆଗରୁ ଥରେ ଅର୍ଡ଼ର କରିଥିଲି କିନ୍ତୁ ସେଟା ଫେକ୍ ଆସିଥିଲା। ଏଇଟା କ'ଣ ମୁଁ ଜାଣିନି ଓରିଜିନାଲ୍ କି ଫେକ୍। ଦୁଇଟା ପ୍ୟାକେଟ୍ ଦେଇଛି, ଦୁଇଟା ଏଇଟା ଦାମ୍ 500 ଦୁଇଟାକୁ। ଦୁଇଟାକୁ ତ 500 ମୁଁ ଆଗରୁ ଥରେ ଅର୍ଡ଼ର କରିଥିଲି, ହେଲେ ମୁଁ ସେଟା ଫେକ୍ ଜିନିଷ ଆସିଥିଲା। ତ ଏଟା ଯଦି ଫେକ୍ ହୁଏ ତାହେଲେ ମୁଁ ଆଉ କେବେ ଅର୍ଡ଼ର କରିବିନି, ଭୁଲିଯିବି ଆଦିବାସୀ ହେୟାର ଅଏଲ୍ ବିଷୟରେ। କାହିଁକିନା ଆଗରୁ ବି ବହୁତ ପଇସାର ଅର୍ଡ଼ର କରିଦେଇଥିଲି ଥରେ, ଏଇଟା ପୁଣି 500ର। ଯଦି ଲସ୍ ହୁଏ ତାହେଲେ ଆଗକୁ ଅର୍ଡ଼ର କରିବିନି। ଆପଣ କେଉଁ ଅର୍ଡ଼ର କରିଛନ୍ତି କି? ମୁଁ ଆଗରୁ ଥରେ ଆଦିବାସୀ ହେୟାର ଅଏଲ୍ ଅର୍ଡ଼ର କରିଥିଲି କିନ୍ତୁ ସେଟା ଫେକ୍ ଜିନିଷ ଆସିଥିଲା। ତ ମୁଁ ଭାବୁଥିଲି ଯେତିକି ଅଛି ଆଦିବାସୀ ହେୟାର ଅଏଲ୍ ବହୁତ ଶୁଣିଥିଲି ନା, ତ ହେୟାର ବୋଧେ ବହୁତ ଷ୍ଟ୍ରଙ୍ଗ ହେବ। ମୁଁ ସେଟା ମିଶୋରୁ ଅର୍ଡ଼ର କରିଥିଲି, ତ ମୁଁ ଭାବିଲି ହେୟାର ବହୁତ ଷ୍ଟ୍ରଙ୍ଗ ହେବ। ମୁଁ ଆହୁରି ଖୁସି ହେଇଯାଏ, ବହୁତ ଏକ୍ସାଇଟିଂର ସହିତ ଅର୍ଡ଼ର କରିଥିଲି। କିନ୍ତୁ ଚୁଟିର ଯାହା ହେଇଥିଲା, ଯେତିକି ଥିଲା ସବୁ ଆହୁରି ଉପୁଡ଼ି ଯାଇଥିଲା। ତ ମୁଁ ଭାବିଥିଲି ଆଉ ଅର୍ଡ଼ର କରିବିନି ବୋଲି। ତ ଆହୁରି ଦେଖିଲି ଯେତେବେଳେ ଆଦିବାସୀ ହେୟାର ଅଏଲ୍ ଆହୁରି ଶୁଣିଲି, ତ ମୁଁ ଜାଣିପାରିଲି ଯେ କି କୌଣସି ଅନଲାଇନ୍ ସପିଂରେ ସବୁ ଫେକ୍ ଜିନିଷ ଆସେ, କିନ୍ତୁ ଯେଉଁଠି ତିଆରି ହେଉଛି ଡାଇରେକ୍ଟ ସେଇଠି ମଗାଇଲେ ଠିକ୍ ରେଜଲ୍ଟ ଆସେ। ତ ମୁଁ ସେଇଠି ଅର୍ଡ଼ର କରିଥିଲି। ଆଉ ଇଏ ଯଦି ଫେକ୍ ଜିନିଷ ଆସେ ତାହେଲେ ଆଉ ମୁଁ ଅର୍ଡ଼ର ହିଁ କିଛି କରିବିନି, କିମ୍ବା ଅନଲାଇନ୍ ସପିଂ ଆପ୍ସ ବିଷୟରେ ଭୁଲିଯିବି, କିମ୍ବା ମାନେ ବିଶେଷ କରି ହେୟାର ଅଏଲ୍। ଆଉ ଯଦି ରେଜଲ୍ଟ ଠିକ୍ ଆସେ ତାହେଲେ ତ ଠିକ୍ ଅଛି, ଯଦି ଗୋଟେ ସାଇଡ଼୍ ଇଫେକ୍ଟ ଅଛି ମାନେ ଆଉ ଅର୍ଡ଼ର କରିବାର ନାହିଁ ମୋର, ଭୁଲିଯିବି ଅନଲାଇନ୍ ଆପ୍ସ ବିଷୟରେ। ମୁଁ ଏଇ ଅଏଲ୍କୁ ୟୁଜ୍ କରିସାରିଲା ପରେ ଯଦି ରେଜଲ୍ଟ ଠିକ୍ ଆସେ ବା ସଠିକ୍ ଆସେ ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଅର୍ଡ଼ର କରିବେ। କିନ୍ତୁ ଏଇଟା କୌଣସି ଅନଲାଇନ୍ ଆପ୍ସ ନୁହେଁ, ଇଏ ଫ୍ଲିପକାର୍ଟ କିମ୍ବା ମିଶୋ ଆପ୍ସ ନୁହେଁ, କୌଣସି ସପିଂ ଆପ୍ସ ନୁହେଁ। ଡାଇରେକ୍ଟ ଯେଉଁଠି ତିଆରି ହୁଏ ଆମେ ସେଇଠି ଅର୍ଡ଼ର କରୁଛୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରନ୍ତୁ।